ଆମେରିକାର ସର୍ଟ ସେଲର ହିଣ୍ଡନବର୍ଗ ରିସର୍ଚ୍ଚ ପାଇଁ ବଢ଼ିଲା ଅଡ଼ୁଆ। ସର୍ଟ ସେଲିଂ ବିରୋଧରେ କଠୋର ହେଲା ଆମେରିକାର କ୍ୟାପିଟାଲ ମାର୍କେଟ ରେଗୁଲେଟର। ଆମେରିକାର ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନ ପକ୍ଷରୁ ସର୍ଟ ସେଲିଂ ଫାର୍ମ ସିଟ୍ରନ୍ କ୍ୟାପିଟାଲ ଏବଂ ଏହାର ମୁଖ୍ୟ ଆଣ୍ଡ୍ରୁ ଲେପ୍କୋ ବିରୋଧରେ ବେଆଇନ ଭାବେ ଲାଭ କମାଇବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଆମେରିକାର ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନଙ୍କ ଅନୁସାରେ ସିଟ୍ରନ୍ କ୍ୟାପିଟାଲ ପକ୍ଷରୁ ସେମାନଙ୍କ ଫଲୋଅର୍ସ ପାଇଁ ରିସର୍ଚ୍ଚ ରିପୋର୍ଟ ଆଧାରରେ କିଛି ସେୟାର କିଣିବା ପାଇଁ ପରାମର୍ଶ ଦିଆଯାଇଥିଲା। ଫଲୋଅର୍ସମାନେ ସେୟାର କିଣିବା ପରେ ନିଜର ପୋଜିସନ ବଦଳାଇ ଦେବା ସହ ଲାଭ କମାଇଥିଲେ। ଏସ୍ଇସି କହିଛି ଯେ ଲେଫ୍ଟ ଏବଂ ତାଙ୍କ କମ୍ପାନୀ ବେଆଇନ ଭାବେ $20 million ଅଧିକ ଲାଭ କମାଇଛନ୍ତି। ଏନେଇ ଏସ୍ଇସି ରେଗୁଲେଟର ଏବଂ ଅନ୍ୟ ଏଜେନ୍ସିଗୁଡ଼ିକ ମଧ୍ୟ ସର୍ଟ ସେଲର୍ଗୁଡ଼ିକ ବିରୁଦ୍ଧରେ 2021 ଯାଞ୍ଚ ଜାରି ରହିଛି। ତେବେ 2023 ଏହି ଯାଞ୍ଚ ତ୍ୱରାନ୍ୱିତ ହୋଇଛି। ସିଟ୍ରନ୍ କ୍ୟାପିଟାଲ ବିରୋଧରେ ଆମେରିକାର କ୍ୟାପିଟାଲ ମାର୍କେଟ ରେଗୁଲେଟର ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନ ଆଣିଥିବା ଅଭିଯୋଗ, ଯାହା ସର୍ଟ ସେଲର ହିଣ୍ଡନବର୍ଗ ବିରୋଧରେ ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ ବୋର୍ଡ ଅଫ୍ ଇଣ୍ଡିଆ ଅର୍ଥାତ୍ ସେବି ଆଣିଥିବା ଅଭିଯୋଗ ସହ ସମାନ। ଗତବର୍ଷ ଜାନୁଆରୀରେ ହିଣ୍ଡନବର୍ଗ ରିସର୍ଚ୍ଚ ପକ୍ଷରୁ ଆଦାନୀ ଗ୍ରୁପ୍ ବିରୋଧରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଏହାପରେ ସେୟାର ମାର୍କେଟରେ ଅସ୍ଥିରତା ଦେଖାଦେଇଥିଲା। ତେବେ କିଛି ମାସ ଭିତରେ ଆଦାନୀ ଗ୍ରୁପ୍ର ସେୟାର ରିକଭର କରିଦେଇଥିଲା। ସେବି ପକ୍ଷରୁ ଜାରି ହୋଇଥିବା କାରଣ ଦର୍ଶାଅ ନୋଟିସ୍ ଅନୁସାରେ ସର୍ଟ ସେଲର ହିଣ୍ଡନବର୍ଗ ହେଜ୍ ଫଣ୍ଡ ମ୍ୟାନେଜର ମାର୍କ କିଙ୍ଗଡନ୍ ଏବଂ ତାଙ୍କ ସଂସ୍ଥା ସହ ଷଡ଼ଯନ୍ତ୍ର ରଚିଥିଲା। ସେମାନଙ୍କର ଯୋଜନା ଅନୁସାରେ ସାର୍ବଜନୀନ ହୋଇନଥିବା ସୂଚନାକୁ ଆଗୁଆ ବ୍ୟବହାର କରି ସର୍ଟ ପୋଜିସନ ସୃଷ୍ଟି କରାଯାଇଥିଲା। ମାର୍କେଟ ରେଗୁଲେଟର ଅଭିଯୋଗ ଯେ ସର୍ଟ ସେଲର ହିଣ୍ଡନବର୍ଗ ରିସର୍ଚ୍ଚ ସହ ଚୁକ୍ତି କରିଥିଲା କିଙ୍ଗଡନ୍। ଚୁକ୍ତି ଅନୁସାରେ ହିଣ୍ଡନବର୍ଗ ତା'ର ଡ୍ରାଫ୍ଟ ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରିବା ପୂର୍ବରୁ ବିଦେଶୀ ନିବେଶକଙ୍କୁ ଆଗୁଆ ଦେଇଥିଲା। ଏହାପରେ 24 January 2023 ସର୍ବସାଧାରଣରେ ପ୍ରକାଶ ପାଇଥିଲା ରିପୋର୍ଟ। ସେବି ଯାଞ୍ଚ ଅନୁସାରେ ଆମେରିକାର କ୍ୟାପିଟାଲ ମାର୍କେଟ ରେଗୁଲେଟର ସହ ତଥ୍ୟ ଆଦାନ ପ୍ରଦାନ କରିସାରିଛି, ଯେଉଁଥିରେ ସେବି ନିଜର କାରଣ ଦର୍ଶାଅ ନୋଟିସ୍ରେ ଏସ୍ଇସି ପକ୍ଷରୁ ସର୍ଟ ସେଲର ହିଣ୍ଡନବର୍ଗ ରିସର୍ଚ୍ଚକୁ ଦିଆଯାଇଥିବା ନିର୍ଦ୍ଦେଶ ସମ୍ପର୍କରେ କହିଛି। ଏହା ଆଦାନୀ ଗ୍ରୁପ୍ ସେୟାରକୁ ନେଇ ହୋଇଥିବା ସନ୍ଦିଗ୍ଧ ଟ୍ରେଡିଂ ମାମଲା ରହିଛି। ସେବିର କାରଣ ଦର୍ଶାଅ ନୋଟିସ୍ ପରେ ସାର୍ବଜନିକ ଭାବେ ସର୍ଟ ସେଲର ହିଣ୍ଡନବର୍ଗ ସ୍ୱୀକାର କରିଥିଲା ଯେ ଆଦାନୀ ଗ୍ରୁପ୍ ସର୍ଟ ସେଲିଂ ମାମଲାରେ ସେମାନେ ମାତ୍ର $4.1 million ଲାଭ କମେଇଛନ୍ତି। ଗତ July 1 ହିଣ୍ଡନବର୍ଗ ପକ୍ଷରୁ କୁହାଯାଇଥିଲା ଯେ ଲିଗାଲ ଟିମ୍ ଏବଂ ରିସର୍ଚ୍ଚରେ ହୋଇଥିବା ଖର୍ଚ୍ଚ ମିଶିଲେ ଆଦାନୀ ସର୍ଟ ସହ ବ୍ରେକ୍ ଇଭେଣ୍ଟ୍ରୁ ଟିକେ ଅଧିକ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।